ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସ୍ୱାମୀଙ୍କର ଛୁଟି ଥିଲା କାମ। ମୁଁ ସ୍ୱାମୀଙ୍କୁ କହିଲି ଚାଲ କୁଆଡ଼େ ବୁଲିବାକୁ ଯିବା। ସେ ମନା କରୁଥିଲେ କିନ୍ତୁ ମୁଁ ବାଧ୍ୟ କରିବାରୁ ସେ ରାଜି ହୋଇ କହିଲେ ହଉ ବାହାରେ। ଆମେ 2 ଜଣ ରେଡ଼ି ହେଇ ଷ୍ଟାଣ୍ଡରେ ଆସିକି ଅପେକ୍ଷା କରିଲୁ ଅଟୋକୁ। ଆଉ ସାଙ୍ଗମାନେ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ବାହାରିଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's go. 15 ମିନିଟ୍ ଅପେକ୍ଷା କରିଲୁ କିନ୍ତୁ ଗୋଟେ ହେଲେ ଗାଡ଼ି ଆମକୁ ମିଳିଲା ନାହିଁ। 15 ମିନିଟ୍ ପରେ ଗୋଟେ ରିକ୍ସା ଆସିଲା। ସେ ରିକ୍ସାରେ ଆମେ ବସିକି ବାହାରିଲୁ। କିନ୍ତୁ ଏଇ ରିକ୍ସା ସେଇ ଜାଗାକୁ ଯିବନି, କାହିଁକି ନା ଆମକୁ ସିଏ ନ୍ୟାସନାଲ, ମୁଁ ଏପଟେ କିଛି ଜାଣିନି କୋଉ ଛକ କ'ଣ। ସ୍ୱାମୀ ମୋତେ କହିଲେ ଆମକୁ ନ୍ୟାସନାଲରେ ସେ ଓହ୍ଲେଇ ଦେବ। ନ୍ୟାସନାଲରେ ଅନ୍ୟ ଗୋଟେ ଗାଡ଼ି ଧରିକି ଆମେ ସେ ଜାଗାକୁ ଯିବା। ଆଉ ସେ ଆମକୁ ସେ ନ୍ୟାସନାଲରେ ଓହ୍ଲେଇ ଦେଲା। ନ୍ୟାସନାଲରେ ଓହ୍ଲେଇଲା ପରେ ଆମେ 5 ମିନିଟ୍ କାଳ ଚାଲି ଚାଲି ଗଲୁ। ସେପଟେ ମୋ ସ୍ୱାମୀ ମୋତେ ଚିଡ଼ଉଛନ୍ତି ଯେ ଆଉ ଦେଖିକି ଚାଲେ ପଡ଼ିବୁ। ମୁଁ ତାଙ୍କ କଥା ଖାତିର ନ କରି ମୁଁ ଏପଟେ ଭିଡ଼ିଓ କରି ଚାଲିଲି। ଭିଡ଼ିଓ କଲା ସତ୍ତ୍ୱେ ଗୋଟେ ରିକ୍ସା ଆସିଲା। ରିକ୍ସାରେ ପୁଣି ଆମେ ବସିଲୁ। ପୁଣି ବସିକି ସେ ଜାଗାକୁ ବାହାରି ପଡ଼ିଲୁ। ଆଉ ଏପଟେ ଦେଖନ୍ତୁ, ମୁଁ ଚୁଟି କାଟି ଦେଇଥିଲି। ବହୁତ ଜୋର ହେୟାର ଫଲ୍ ହେଲା ଯେ ମୁଁ ଚୁଟି କାଟି ଦେଇଥିଲି, କିନ୍ତୁ ସେ ସର୍ଟ କରି କାଟି ଦେଇଥିବାରୁ ଚୁଟି ଖାଲି ଆଗ ପଟେ ଖାଲି ପଡ଼ିକି ଗୋଟେ ବିଜାର କରୁଥାଏ। ଆଉ ଏପଟେ ବାହାରେ ଦୃଶ୍ୟକୁ ଦେଖିକି ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ସେ ଜାଗାକୁ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ। ଏଇ ଜାଗାକୁ ଆମେ 3 ଥର ହବ ଆସିଥିଲୁ। ଜାଗାଟା ଭଲ ଲାଗୁଛି। ଏବେ ଦେଖ ପଛପଟେ ଯୋଉ ମନ୍ଦିରଟା ମୁଁ ଦେଖଉଛି, ଆମେ ସେଇ ମନ୍ଦିରକୁ ଯିବା। ଫ୍ରଣ୍ଟ ବାଟେ ହେଇକି ଯିବା। ଫ୍ରଣ୍ଟ ବାଟେ କେତେ ସୁନ୍ଦର ଗେଟ୍ଟା ଭଲ ଭାବରେ ସଜି ଯାଇଛନ୍ତି। ଏଇ ଗେଟ୍ଟା ବନ୍ଦ ରହୁଥାଏ ପ୍ରାୟ, କିନ୍ତୁ ଆଜି କ'ଣ କେଜାଣି ଫ୍ରଣ୍ଟ ଗେଟ୍ଟା ଖୋଲା ରଖିଛନ୍ତି। ଆଉ ଆମେ ଚାଲୁ ଚପଲ ରଖିବାକୁ, କିନ୍ତୁ ଆର ପାଳି ଆସିଥିଲୁ ଯେ ଚପଲ ସବୁ ଇଆଡ଼େ ଏପଟେ ସେପଟେ ସବୁ ଲୋକମାନେ ରଖୁଛନ୍ତି, ଚପଲ ସବୁ ଚୋରି ହଉଥାଏ। କିନ୍ତୁ ଏବେ ଷ୍ଟାଣ୍ଡ କରିଦେଇଛନ୍ତି। ଆମେ ଭାବିଲୁ ପଇସା ନେବେ, ସେ ମନା କଲେ। କହିଲେ ଆମେ ସେବା କରୁଛୁ, ଆମେ ପଇସା ନେବୁନୁ କହିକି ଆମକୁ ଟିକେଟ ଦେଲେ। ଆମେ ସେ ଟିକେଟ ଧରିକି ଆସିଲୁ। କିନ୍ତୁ ଆସିଲା ଗେଟ୍ ଏଣ୍ଟ୍ରି କଲା ପରେ ଆମ ଚେକିଂ ଚାଲିଥିଲା। ଚେକିଂ କଲୁ। ଚେକିଂ କରିକି ଆମେ ମନ୍ଦିରକୁ ପ୍ରବେଶ କଲୁ। ଆଉ ବାହାର ପଟେ ସେ ଦୃଶ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାସଜି। ମୋତେ ତ ବହୁତ ଲାଗୁଛି କେତେ ସୁନ୍ଦର ଫୁଲ ଭାବରେ ସବୁ ସଜେଇଛନ୍ତି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମୋ ସ୍ୱାମୀ ମୋତେ କହୁଛନ୍ତି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ କହିଲି ନା, ସମସ୍ତେ ଧରିଛନ୍ତି, ଭିଡ଼ିଓ କରୁଛନ୍ତି କହିକି ମୁଁ ବି କଲି। କରିକି ଆମେ ମନ୍ଦିରକୁ ଭିତରେ ପ୍ରବେଶ କରିବା ବେଳେ ଏପଟେ ଲାଗିଛି ଯାଇକି ଭିତରର ଯାହା ସବୁ ଭିଡ଼ିଓ ସବୁ ବାହାରେ ସବୁ ଲଗେଇ ଦେଇଛନ୍ତି। ବହୁତ ମାତ୍ରାରେ କିନ୍ତୁ ଲୋକ ଟିକେ କମ ଅଛନ୍ତି। ଆମେ ଯେତେବେଳେ ନୂଆ ବର୍ଷକୁ ଆସିଥିଲୁ ବହୁତ ସାରା ଲୋକ ଥିଲେ, କିନ୍ତୁ ଏଥର ଟିକେ କମ ଅଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ ସବୁ ଅଛନ୍ତି। ଆଉ ଆମେ ଭିତରକୁ ପ୍ରବେଶ କଲୁ। ଆଉ ସେଠି ସେମିତି ଲୋକ ନଥିଲେ। ଯେତେବେଳେ ଆମେ ଭିତରକୁ ପ୍ରବେଶ କଲୁ ଆପଣମାନେ
ଦେଖିଥିବେ କେତେ ସାରା ଲୋକ ଆଉ ସାଙ୍ଗମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ହରେ କୃଷ୍ଣ ଲେଖିବେ। ଆଉ ଯଦି ଭିଡ଼ିଓଟା ଆମର କ୍ଲିୟର ଦେଖାଯାଉଥିବ, ମୁଁ ତ ପଚାରିଥିଲି ଯଦି କ୍ଲିୟର ଦେଖାଯାଉଛି ଆପଣ ମାନେ କହିବେ ଯେ କୋଉ ଠାକୁର ଏଇଠି ବସିଛନ୍ତି। ଆମକୁ 75 ଗାଁର ଲୋକମାନଙ୍କୁ ପ୍ରାୟତଃ ସେଠି ରଖୁନାହାନ୍ତି, 15 ମିନିଟ୍ ହେଲେ ତାଙ୍କୁ କରି ଦେଇଥାନ୍ତି। ଆମେ ଆସିଲୁ ଆସିକି ତଳକୁ ଆସିଲା ପରେ ଲୋକମାନେ ସବୁ ବହୁତ ସାରା ଲୋକ ହେଇଯାଇଥିଲେ। ଏପଟେ ସବୁ ଗାର୍ଡେନଟା ବନ୍ଦ କରିଦେଇଛନ୍ତି। ଆରପାଳି ଗାର୍ଡେନଟା ଆମେ ଯେତେବେଳେ ଆସିଥିଲୁ ଗାର୍ଡେନଟା ଖୋଲା ଥିଲା। ଗାର୍ଡେନରେ ସବୁ ଫଟୋ ଭିଡ଼ିଓ ସବୁ କରିଥିଲେ, କିନ୍ତୁ ଏପଟେ ସବୁ ଗାର୍ଡେନଟା ବନ୍ଦ କରିଦେଇଛନ୍ତି। ଆମେ ଭିଡ଼ିଓ ଟିକେ କରିକି ତଳକୁ ଆସିଲୁ ଭାରି। ତଳେ ଆସିଲୁ ଏପଟେ ଦେଖନ୍ତୁ ଲେଖାଯାଇଛି ଇସ୍କନ ମ୍ୟୁଜିୟମ ଇଣ୍ଡୁଜା ଫାଉଣ୍ଡେସନ। ଏଇଠି ସବୁ ପ୍ରକାରର ଠାକୁରଙ୍କର ଜିନିଷ ସବୁ ମିଳେ, ଧୂପ ଦୀପ ସବୁ ପ୍ରକାରର ବହି ସବୁ ବିକ୍ରି ହଉଥାଏ ଶ୍ରୀକୃଷ୍ଣଙ୍କ ବିଷୟରେ। ଆଉ ଏପଟେ ତ ଶ୍ରୀକୃଷ୍ଣଙ୍କର ସବୁ ସାମାନ ପୂଜା ସାମାନ ସବୁ ବିକ୍ରି ହଉଥାଏ। ଆମେ ସେଠୁ ଆସିଲୁ ଆସିକି ବେଶୀ ଲେଟ୍ ହେଇଯାଉଥିଲା, ଭୋକ ପ୍ରବଳ ହଉଥିଲା। ଏପଟେ ଖାଇବାକୁ ପ୍ରସାଦ ସେତେ ମିଳୁନି, ଜଳଖିଆ ପ୍ରସାଦର ଜଳଖିଆଟା ମିଳୁଥିଲା। ଆଉ ମୁଁ ସ୍ୱାମୀଙ୍କୁ କହିଲି ଚାଲ ଯିବା ସେ ଭିତରକୁ, କଣ ଥିବ ଦେଖି ଖାଇବା। ସ୍ୱାମୀ ମନା କଲେ ମୁଁ ଖାଇବି, ତୁ କଣ ଖା। ଆମେ ଯାଇ ଦେଖିଲୁ ସବୁ ପ୍ରକାରର ସ୍ନାକ୍ ଜଳଖିଆ ମିଠା ଜୁସ୍ ସବୁ ଏଇଠି ମିଳୁଛି। ଯାଇକି ସ୍ୱାମୀ ଟିକେଟ କରିଦେଇଥିଲେ। ଟିକେଟ କରିକି ଆଣିକି ମୋତେ ଆଣିକି ଦେଇଥିଲେ ପୋହା, ବ୍ରେଡ ଚପ୍, ବର୍ଷା କଟଲେଟର ଗୋଟେ ଆଣି ଦେଇଥିଲେ। ଆଉ ଖାଇକି ତାପରେ ମନା କଲେ ଖାଇବିନି, ମୁଁ ଏପଟେ ଖାଇଲି। ଆଉ ଭଲ ଟେଷ୍ଟ ଭଲ ଥିଲା। ବହୁତ ସାରା ଲୋକ ଏଠି ବସିକି ଖାଉଛନ୍ତି। ଖାଇସାରିଲା ପରେ ସ୍ୱାମୀ ମୋତେ ଆସିକି କହିଲେ ଆଉ କଣ ଖାଇବୁ କି, ମିଠା ଜୁସ୍ କଣ ଆଣିବି। ମୁଁ ମନା କରିଦେଇଥିଲି, କାହିଁକିନା ତାଙ୍କେ ଖାଇନଥିଲେ। ମୁଁ 3ଟା ଖାଇଦେଲି, ମୋ ପେଟ ପୁରି ଯାଇଥିଲା। ମନା କରିଥିଲି ମୁଁ ଆଉ କିଛି ଖାଇବିନି ବୋଲି। ସ୍ୱାମୀ ସ୍ତ୍ରୀ ତାପରେ ସେଠୁ ଆସି ଯାଇଥିଲୁ। ଆଉ ମର୍ଚ୍ଚଟା ମୋର ବହୁତ ରାଗ ଥିଲା। ସେଠୁ ପାଣି ବୋତଲରେ ଆଣିପାରିଲୁନୁ, କାରଣ ବହୁତ ଗହଳି ଥିଲା ସେ ଭିତରେ। ଆମେ ବାହାରୁ ଗୋଟେ ପାଣି ବୋତଲରେ କିଣିଲୁ, ପାଣି ବୋତଲରେ କିଣିକି ପିଇଲି। ଆମେ ବାହାରକୁ ବାହାରି ଆସିଲୁ। ବାହାରକୁ ଆସିଲା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ସବୁ ଫୁଟିଛି। ଆମେ ଆସିଥିଲୁ ଆରପାଳିରେ, ଗୋଲାପ ଫୁଲ ଫୁଟି ନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆଉ ମୁଁ ଯାଇଥିଲି ଗୋଟେ ତୋଳିକି ଆଣିବା ପାଇଁ, ସ୍ୱାମୀ ମୋତେ ମନା କଲେ, କହିଲେ ନାଇଁ ଏତେ ସୁନ୍ଦର ଗଛରେ ଫୁଲ ରହିଲେ ସୁନ୍ଦର ଆସିବ କହିକି ମୋତେ ମନା କଲେ। ଆଉ ଗୋଟେ ଫନି କଥାରେ କହୁଛି ସାଙ୍ଗମାନେ, ମୋ ସ୍ୱାମୀ କହିଲେ ଗୋଟେ ହାତୀଟେ ଠିଆ ହେଇଛି। ମୁଁ ତାରେ ଗଲି ଭିଡ଼ିଓ କଲି। ଯେତେବେଳେ ମୁଁ କହିଲି କଣ ଏତେ ସମୟ ହେଲା ଭିଡ଼ିଓ କରିଛି, ହାତୀ କଣ ଶୁଣ୍ଢ ବୁଲଉନି, ହାତୀ କଣ ଆଖି ମିଟି ମିଟି କରୁନି। ମୋ ସ୍ୱାମୀ ମୋତେ ସେଇଟା କହୁଛନ୍ତି ଯେ ସେଇଟା ତ ଷ୍ଟାଚୁଟା ସତ ହାତୀ କି। ଆଉ ଶେଷରେ ମୁଁ ଲାଜିଆ ହେଇକି ମୁଁ ଆସିଲି। ଆସିଲା ପରେ ଏପଟେ ପ୍ରସାଦ ଉପମା ପ୍ରସାଦ ମାହାଳିଆରେ ଦଉଥାନ୍ତି। ମୋ ସ୍ୱାମୀ କହିଲେ ତୁ ତ ସେଇଠି ଖାଇଦେଇକି ଆଇଲୁ, ମୁଁ ଯାଉଛି ଏଇଠି ଖାଇବି ସେଇଠି। ସିଏ ଯାଇକି ଉପମା ଖାଇଲେ। ମୁଁ ଏପଟେ ଟିକେ ସର୍ଟ ଭିଡ଼ିଓ ଟିକେ କରିଥିଲି। ଉପମା ଖାଇସାରି ଆସିକି ବହୁତ ଜୋରରେ ଖରା ହଉଥିଲା। ଆମେ ଗୋଟେ ଜାଗାରେ ବସିଥିଲୁ, ବସିକି ପାଣି ଟିକେ ପିଇଲୁ। ଆଉ ଏଇଠି ମୁଁ କହୁଛି ଯେ ଆଉ ଏଇଠି ମୋର ଚପଲ ହଜି ଯାଇଥିଲା ଆରପାଳି। ସ୍ୱାମୀ କହୁଛନ୍ତି ସେଇଠି କୋଉଠି ପଡିଥିବ। ଆମେ ତାପରେ ଆସିଲୁ, ଆସିକି ଚପଲ ଷ୍ଟାଣ୍ଡ ପାଖରେ ଚପଲ ନେବା ପାଇଁ ଟିକେଟ ଦେଲୁ। ଟିକେଟ ଦେଲା ପରେ ସ୍ୱାମୀ ଚପଲ ଦେଇଥିଲେ, ଚପଲ ଆମେ ଧରିକି ଆମେ ଆସି ଯାଇଥିଲୁ। ଆମେ ଆସି ଯାଇଥିଲୁ ମୋ ଷ୍ଟାଣ୍ଡ ପାଖକୁ, ଅଟୋରେ ଆମେ ଘରକୁ ଯିବା ପାଇଁ।
କିନ୍ତୁ ଏବେ ଅଟୋ ସବୁ ଷ୍ଟେସନ ଯିବ ବୋଲି କହିଲା। ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟାଣ୍ଡ ପାଖରେ। ଅଟୋକୁ କହିଲୁ ନ୍ୟାସନାଲ ଯିବା ପାଇଁ, ସେ ମନା କଲେ, ନାଇଁ ମୁଁ ଷ୍ଟେସନ ଯିବି। ଆମେ ଅପେକ୍ଷା କଲା ସତ୍ତ୍ୱେ ଆସିକି ଗୋଟେ ଅଟୋ ଆସି ପହଞ୍ଚିଲା। ପହଞ୍ଚିକି ଆମକୁ ନ୍ୟାସନାଲରେ ଓହ୍ଲେଇ ଦେଲା ପରେ ଆମେ ପ୍ରାୟ ଅଧଘଣ୍ଟାଟେ ପର୍ଯ୍ୟନ୍ତ ସେଠି ଅପେକ୍ଷା କଲୁ। କାହିଁକିନା ଏପଟେ ଭୋଟ ଇଲେକ୍ସନ ଆଜି ଯେହେତୁ ଗାଡ଼ି ସେତେ ସେମିତି ନଥିଲେ, ଆମେ ଅପେକ୍ଷା କଲା ପରେ ଅଟୋ ଆସିଲା। ଅଟୋରେ ବସିକି ଆମେ ବାହାରିକି ଆସିଲୁ। ଆଉ ବହୁତ ସାରା ପବନ ହେବା ଯୋଗୁରୁ ମୋର ଚୁଟି ଯୋଉ ଏତେ ମାତ୍ରାରେ ଉଡୁଥାଏ ଆଉ କୁହନି ସାଙ୍ଗମାନେ। ଆମେ ଦୁହେଁ ଅଟୋରୁ ଓହ୍ଲେଇକି ଆମ ଷ୍ଟାଣ୍ଡରେ ଆସି ପହଞ୍ଚି ଗଲୁ। ଆମ ଷ୍ଟାଣ୍ଡରୁ ରୁମକୁ ଯିବା ପାଇଁ ଆମକୁ 15 ମିନିଟ୍ ଲାଗେ। କିନ୍ତୁ ଏଇଠି ନ୍ୟାସନାଲ ରୋଡ ଯେହେତୁ ବହୁତ ସାରା ଗାଡ଼ି ଯିବା ଆସିବା ହଉଛନ୍ତି। ସ୍ୱାମୀ କହିଲେ ଦେଖିକି ଆସେ, ଭିଡ଼ିଓ ପଛେ କରିବୁ। ମୁଁ କହିଲି ନାଇଁ, ଭିଡ଼ିଓ ଟିକେ କରି କରି ଯିବି ଯାଇକି ରୁମକୁ, ଭିଡ଼ିଓ କରି କରି ଆସିଲି ସାଙ୍ଗରେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।